ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିକା ମର୍ଣ୍ଣିଂଟା ନା ପୁରୀରୁ ଦେଖନ୍ତୁ ମର୍ଣ୍ଣିଂ ଭିଉ। ଆଜି ପୁରୀରେ ଆମର ଦ୍ୱିତୀୟ ଦିନ। ଆଜି ଅଛି ଝିଅର ଟ୍ରେନିଂ କ୍ୟାମ୍ପ। ଆମେ ପୁରୀ ଯାଇଥିଲୁ, ଆମ ଝିଅର ଥିଲା ଷ୍ଟେଟ୍ ଲେଭେଲ୍ କରାଟେ ଚାମ୍ପିଅନସିପ୍। ତ ସେଥିପାଇଁ ଯିବା ପୂର୍ବରୁ ଆମର ମାନେ ତାଙ୍କ ଗ୍ରାଉଣ୍ଡକୁ, ତ ଆମେ ଭାବିଲୁ କି ଯେଉଁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆମର ପାର୍ଶ୍ୱ ଦେବତା ହିସାବରେ ବଡ଼ ମହାବୀର, ତାଙ୍କୁ ଦର୍ଶନ କରିକି ଯିବା। କୌଣସି ଖେଳ ହଉ, କୁସ୍ତି ହଉ, ପ୍ରଥମେ ତ ମହାବୀରଙ୍କୁ ହିଁ ଡକାଯାଏ। ତ ଭାବିଲୁ କି ଯାଉ, ଏଇ ସୁନ୍ଦର ମାନେ ଦୃଶ୍ୟ ଦେଖି ଦେଖି ଆଉ ମନ୍ଦିର ଆଉ ତା ଆଖପାଖରେ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ କରାହେଇଥିବା ଯେଉଁ ବଗିଚା ନା, ଦେଖିନେଲେ ସକାଳୁ ସକାଳୁ ମନଟା ପୁରା ଖୁସି ହେଇଯାଏ। ଆମେ ବାପା ମା ଛୁଆ ଚାଲିଛୁ। କହିବା ପାଇଁ ଗଲେ ଏବେ ଟାଇମ୍ ମାନେ ଜାଣିପାରୁନଥିବେ, ପ୍ରାୟ 5:30ରୁ ମାନେ 6 ହବ, ମାନେ 6ଟା ସମଥିଙ୍ଗ ହେଇନି। କାହିଁକିନା ଏଠି ପୂଜା ଆଦୌ ଆରମ୍ଭ ହେଇନଥିଲା। ଆମେ ଯେତେବେଳେ ପହଞ୍ଚିଲୁ, ସବୁ ସଫାସଫି ହେଇଥିଲା, ପୂଜା ଆରମ୍ଭ ହେଇନଥିଲା। ତ ଆମେ ଯାଇକି ସେଠି ପହଞ୍ଚିକି ଦର୍ଶନ କରିନେଲୁ, ଦୀପ ଦେଇଦେଲୁ। ଆଉ ଆପଣମାନେ ବି ମୋ ସହିତ ବଜରଙ୍ଗବଲୀଙ୍କୁ ଦର୍ଶନ କରିନିଅନ୍ତୁ। ମନ୍ଦିର ଦର୍ଶନ ସାରିକି ବାହାରି ପଡ଼ିଲୁ ଅଟୋରେ ଯିବା ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ମାନେ ବଡ଼ଦାଣ୍ଡ ପାଖାପାଖିରେ। ତ ଏଇଟା ହେଲା ସିଂହଦ୍ୱାର ସାଇଡ୍ଟା, ଯୋଉଠିକି ମାନେ ଆପଣମାନେ ଭିଡ଼ିଓରେ ବହୁତ ଥର ଦେଖିଥିବେ କି ପାରାମାନଙ୍କୁ ଏଇଠି ଖାଇବା ପାଇଁ ଦିଆଯାଏ। ତ ଏଇଠି ଆର୍ଲି ମର୍ଣ୍ଣିଂ ପାରାକୁ ସମସ୍ତେ ଖାଇବା ପାଇଁ ଏଇଠି ଦିଅନ୍ତି। ଯାହାର ଯେଉଁ ମାନେ ଖୁସି, ଆସିକି ଏଇଠି ଦିଅନ୍ତି। ପଶୁ ପକ୍ଷୀମାନଙ୍କୁ କିଛି କିଛି ଦେଲେ ମାନେ କହିବାକୁ ଗଲେ ମନରେ ଶାନ୍ତି ଅନୁଭବ ହୁଏ। ଆମେ ଆସିକି ପହଞ୍ଚୁ ପହଞ୍ଚୁ କହିବାକୁ ଗଲେ ଏଠି କେହି ବି ପହଞ୍ଚି ନଥିଲେ। ତାଙ୍କ ଟାଇମିଂ ଥିଲା 7:30ରେ, କିନ୍ତୁ ପିଲା ପହଞ୍ଚୁ ପହଞ୍ଚୁ ଏଠି 8ଟା କରିଦେଲେଣି। ଆମେ ପାଖାପାଖି ଏଠି ଚାହା ପିଇଲୁ ପାଖ ଦୋକାନରୁ, କାହିଁକିନା ଆମେ ବ୍ରେକଫାଷ୍ଟ ସେଇଠି କରିପାରିନଥିଲୁ ଏତେ ବ୍ୟସ୍ତତା ଭିତରେ। କାହିଁକିନା ଆମେ କହିଲୁ ଯଦି ଲେଟ୍ ହେଇଯିବ ଆଉ ଆରମ୍ଭ ହେଇଯିବ, କାହିଁକିନା ତାଙ୍କର 7:30 ଟାଇମ୍ ଥିଲା, କିନ୍ତୁ ପିଲା ପହଞ୍ଚୁ ପହଞ୍ଚୁ ଏଠି 8, 8:30 କରିଦେଲା। ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ କହିବାକୁ ଗଲେ 9, 9:30ରେ, କିନ୍ତୁ ସେତେ ପର୍ଯ୍ୟନ୍ତ କହିବାକୁ ଗଲେ ମାନେ କିଛି ବ୍ୟବସ୍ଥିତ ହେଇନଥିଲା। କିନ୍ତୁ ଯାହା ହଉନା କାହିଁକି, ଏଠି ପହଞ୍ଚିଗଲା ପରେ ପରେ ପିଲାମାନେ ତାଙ୍କର ଯେଉଁ ଟ୍ରେନିଂ କ୍ୟାମ୍ପ ହବ ଆଜି, ତ ଆ ସବୁ ପ୍ରିପେୟାର ହେଇଗଲେଣି। ଆଜି ସବୁ ଛୋଟ ଛୋଟ ପିଲାମାନଙ୍କୁ ସିନିୟର ମାନେ ଆଉ ତାଙ୍କ ଟିଚର ମାନେ ଟ୍ରେନ୍ ଦେବେ, ମାନେ କିଛିଟା ଟ୍ରେନିଂ ଦେବେ ଆଉ କିଛିଟା ଆଇଡ଼ିଆ ଦେବେ ଖେଳ ପ୍ରତି, ଆଉ ତାଙ୍କ ବଡି ମୁଭମେଣ୍ଟ ଦେଖିବେ, ଆଉ ତାଙ୍କର ଫିଜିକାଲ ଏବିଲିଟି ସବୁ ଚେକ୍ କରିବେ। ତ ମୁଁ ବହୁତ ସମୟ ହେଲାଣି ବସିଲିଣି ଏଠି। କହିବାକୁ ଗଲେ ହାବା ଦଉଥିଲା, କିନ୍ତୁ ବାହାରେ ଗରମ ବି ଥିଲା। ତ ସେଥିପାଇଁ ମାନେ ମୁଁ ପୁରା ଝାଳ ହେଇଯାଇଥିଲି। ଆଉ ମୋତେ ଏତେ ଟାଇମ୍ ବସିକି, ପାଖାପାଖି ଏବେ ଆମେ ସକାଳୁ ଉଠିଲୁଣି ଆଜି ମାନେ 5, 5:30ରୁ। ଆଉ ଏବେ ତାଙ୍କର ସେଠି ହିଁ ପିଲାମାନଙ୍କ ପାଇଁ ଲଞ୍ଚ, ଡିନର ସବୁ କିଛିର ମାନେ ବନ୍ଦୋବସ୍ତ ହେଇଥିଲା। ଆଉ କୁପନ ସିଷ୍ଟମ ଥିଲା, ସବୁ ପିଲା ଯାଇକି ଖାଇପାରିବେ। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଏଠି ମାନେ ଖାଇବା ପାଇଁ କୁପନ ନେଇଥିବେ, ତ ସେଇମାନେ ହିଁ କେବଳ ଖାଇବେ। ତ ସତ କହିବାକୁ ଗଲେ ମୋତେ ଏଠିକା ଖାଇବା ପ୍ରଥମ ଦିନ ଦେଖିକି ହିଁ ଆଉ କୁପନ ନେବା ପାଇଁ ଇଚ୍ଛା ହେଲାନି। ଆମେ କହିଲୁ ଯେ ଆମେ ବାହାରେ ହିଁ ଖାଇ ନେବା। ତ ସେଥିପାଇଁ ମୋ ଝିଅ ଖାଉଥିଲା, ମୁଁ ତାକୁ ୱେଟ୍ କରିଥିଲି ଆଉ ତା ବ୍ୟାଗ୍ ଧରିକି ବସିଥିଲି। ତା ବାପା ଭିଡ଼ିଓ ବନେଇକି ଦେଖୁଥିଲେ କି ତମ ମୁହଁଟା କେମିତି ହେଇଛି ଦେଖ। ସତ କଥା କହିବାକୁ ଗଲେ ମୁଁ ଝାଳରେ ଆଉ ଟାୟାର୍ଡରେ ନା ବହୁତ ଥକି ଗଲିଣି। କହିବାକୁ ଗଲେ ମୁଁ ବହୁତ ଟାଇମ୍, ଏତେ ସମୟ ଗୋଟେ ଜାଗାରେ ବସିକି ରହିକି ମାନେ ବିରକ୍ତି ଲାଗିଲାଣି। ତ ଯାହା ହଉନା କାହିଁକି, ଆସିକି ପହଞ୍ଚିଗଲୁ ଆମେ ଗ୍ରାଣ୍ଡସନରେ। ଅଲରେଡ଼ି ସେତେବେଳକୁ ତାଙ୍କର ଟ୍ରେନିଂ କ୍ୟାମ୍ପ ସରିଗଲା 11:30, 12ଟାରେ। ତ ଆମେ ଆସିକି ଗ୍ରାଣ୍ଡସନରେ ଲଞ୍ଚ ପାଇଁ ବସିଗଲୁ, କାହିଁକି ନା ଲଞ୍ଚ କରିନଥିଲୁ ଆଉ ବ୍ରେକଫାଷ୍ଟ ବି ଭଲସେ ହେଇନଥିଲା। ତ ହଜବେଣ୍ଡ ମୋର କିଛି ଫଟୋ ନେଉଥିଲେ, ଦେଖ ଏମିତିକା। ତ ବାସ୍, ଆଜିକା ଭିଡ଼ିଓଟି ଏଇଠୁ ହିଁ ଏଣ୍ଡ କରୁଛି। ବା ବାଇ, ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ନେଇକି ଉପସ୍ଥାପନା କରିବି। ବା ବାଇ।